ନମସ୍କାର। ଅଦ୍ୱିକାକୁ ନେଇ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଥର ଆମେ ଅଦ୍ୱିକାର ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ଡିସେମ୍ବର ସରୁଛି, ଏବେ ଜାନୁଆରୀ ମାସଠାରୁ ପୁଣି ଥରେ ଅଦ୍ୱିକାର ନୂଆ କ୍ୟାଲେଣ୍ଡର ଅନୁସାରେ ଆପଣମାନଙ୍କୁ ନିଜ ନିଜର ଅଧିବେଶନ ଆରମ୍ଭ କରିବାକୁ ହେବ। ଅନେକେ ଏ ଭିତରେ ମୋ ସହିତ ଯୋଗାଯୋଗ କରିଛନ୍ତି ଏବଂ କ'ଣ ସବୁ ବିଷୟ ରହିଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ମୁଁ ଅନୁଭବ କଲି, ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ଆଉ ଥରେ ମାସ ଅନୁଯାୟୀ ଆମର ବିଷୟକୁ ନେଇ ଆମେ ଟିକେ ଆଲୋଚନା କରିବା ଏବଂ ଏ ବିଷୟ ଗୁଡ଼ିକ କିପରି ଭାବରେ ଆମେ ପିଲାମାନଙ୍କ ସହିତ ଆଲୋଚନା କରି ତାକୁ ଅଧିକ ଏଥିରେ ସମ୍ପୃକ୍ତ କରିପାରିବା, ଏଥିରେ ତାଙ୍କର ଜ୍ଞାନବର୍ଦ୍ଧନ କରିପାରିବା ଏବଂ ତାଙ୍କୁ ନିୟୋଜିତ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଜାନୁଆରୀରୁ ଡିସେମ୍ବର 12 ମାସ ପାଇଁ 12ଟି ବିଷୟକୁ ଆମର ଅଦ୍ୱିକା କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି ଏବଂ ଗୋଟି ଗୋଟି କରି ଯଦି ଆମେ ବିଷୟ ଦେଖିବା, ତାହେଲେ ଏ ବିଷୟ ଗୁଡ଼ିକ ପରସ୍ପର ସହିତ ଓତପ୍ରୋତ ଭାବରେ ମଧ୍ୟ ଜଡ଼ିତ ଅଛନ୍ତି। ଜାନୁଆରୀ ମାସରେ ଆମେ ଆଲୋଚନା ଆରମ୍ଭ କରୁଛେ ପୋଷଣ ଓ ରକ୍ତହୀନତାକୁ ନେଇ। ଫେବୃଆରୀ ମାସରେ ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣକୁ ନେଇ ଆମର ଆଲୋଚନା ହେବ। ମାର୍ଚ୍ଚ ମାସରେ ତୁମର ଅଧିକାର, ଅର୍ଥାତ୍ ପିଲାମାନଙ୍କର ଅଧିକାର ଏବଂ ଆନୁଷାଙ୍ଗିକ ନିୟମ, ଯେତେ ପିଲାମାନଙ୍କର ଅଧିକାର ସମ୍ପର୍କିତ ନିୟମ ରହିଛି, ସେ ସମ୍ପର୍କରେ ଆଲୋଚନା ହେବ। ଠିକ୍ ସେହିପରି ଏପ୍ରିଲ ମାସରେ ଲିଙ୍ଗ ଓ ଲିଙ୍ଗଗତ ଭେଦଭାବ, ଏହି ବିଷୟକୁ ଆଉ ଟିକେ ଆଗକୁ ଯାଇ ମେ ମାସରେ ଲିଙ୍ଗଭିତ୍ତିକ ହିଂସା ସମ୍ପର୍କରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଅର୍ଥାତ୍ ଜୁନ୍ ମାସରେ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ ସମ୍ପର୍କରେ ଆମର ଆଲୋଚନାଟି ରହିବ। ଜୁଲାଇ ମାସରେ ସମ୍ପର୍କ ଓ ବିବାହକୁ ନେଇ ଆମର ଆଲୋଚନା ହେବ। ସେହିପରି ଅଗଷ୍ଟ ମାସରେ ଏ ଆଲୋଚନା ଆଉ ପାଦେ ଆଗକୁ ଯିବ ଏବଂ ସୁରକ୍ଷା ଏବଂ କଲ୍ୟାଣ ଉପରେ ଆଲୋଚନା ହେବ। ସରକାରଙ୍କର ଅନେକ ଯୋଜନା ରହିଛି ପିଲାମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ପାଇଁ, ସେ ସମ୍ପର୍କରେ ଏଥିରେ ଆମେ ଆଲୋଚନା କରିବା। ସେପ୍ଟେମ୍ବର ମାସରେ ବ୍ୟକ୍ତିଗତ ସ୍ୱଚ୍ଛତା, କୋଭିଡ-19 ଏବଂ ସେହିଭଳି ଅନ୍ୟାନ୍ୟ ସଂକ୍ରମିତ ରୋଗ ସମ୍ପର୍କରେ ଆଲୋଚନା ହେବ। ଅକ୍ଟୋବର ମାସରେ ପ୍ରଜନନ ପଥ ସଂକ୍ରମଣ, ଯୌନ ପଥ ସଂକ୍ରମଣ ଏବଂ HIV AIDS ସମ୍ପର୍କରେ ଆମେ ପିଲାମାନଙ୍କ ସହିତ ବା କିଶୋର କିଶୋରୀମାନଙ୍କ ସହିତ ଆଲୋଚନା କରିବା। ପରବର୍ତ୍ତୀ ମାସରେ ଅର୍ଥାତ୍ ନଭେମ୍ବରରେ ଆମେ ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା ଉପରେ ଆଲୋଚନା କରିବା। ଶେଷ ମାସ ବା ଡିସେମ୍ବର ମାସରେ ଆର୍ଥିକ ସାକ୍ଷରତା ଏବଂ ଶିକ୍ଷା ଆଉ ଦକ୍ଷତା ତାଲିମ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏଇଭଳି ଭାବରେ ଜାନୁଆରୀରୁ ଡିସେମ୍ବରରେ ଆମେ 12ଟି ବିଷୟକୁ ନେଇ ଆମ ପିଲାମାନଙ୍କ ସହିତ ଆଲୋଚନା କରିବା ଏବଂ ଏ ଆଲୋଚନାକୁ ଆପଣମାନଙ୍କ ପାଇଁ ସହଜ କରିବା ପାଇଁ, ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ପୁସ୍ତିକା ଆପଣମାନଙ୍କ ପାଖରେ ଉପଲବ୍ଧ କରାଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଆମ ପାଖରେ କିଶୋରୀ ବାର୍ତ୍ତା ଗୋଟେ ପୁସ୍ତିକା ଅଛି, ଯାହା ଆପଣମାନଙ୍କ ପାଖରେ ବି ଉପଲବ୍ଧ ଥିବ। ୟା ସହିତ ଆମ ମନର କିଛି ପ୍ରଶ୍ନ, ଏଥିରେ ବିଭିନ୍ନ ପ୍ରକାର କିଶୋର କିଶୋରୀମାନଙ୍କ ମନରେ ଆସୁଥିବା ସମ୍ଭାବ୍ୟ ପ୍ରଶ୍ନ ସବୁ ରହିଛି ଏବଂ ତାର ଉତ୍ତର ମଧ୍ୟ ରହିଛି। ଆଉ ପରବର୍ତ୍ତୀ ଯେଉଁ ପୁସ୍ତିକାଟି ମୋ ପାଖରେ ଅଛି, କିଶୋର କିଶୋରୀଙ୍କ ସଙ୍ଗେ ଯୋଗାଯୋଗ, ଏଥିରେ ମଧ୍ୟ କମିକ ଭଳିଆ ବିଭିନ୍ନ କଥା କୁ ଉଲ୍ଲେଖ କରାଯାଇଛି, ଯାହା ଆପଣମାନେ ପଢ଼ିଲେ ନିଜର ତ ଜ୍ଞାନ ବୃଦ୍ଧି ହେବ, ତା ସହିତ ଆପଣ କିଶୋର କିଶୋରୀମାନଙ୍କୁ ମଧ୍ୟ ଅନେକ ସୂଚନା ଦେଇପାରିବେ। ତେବେ ଏ ପୁସ୍ତିକା ଗୁଡ଼ିକୁ କିପରି ଆମେ ବ୍ୟବହାର କରିବା? ବେଳେବେଳେ ସବୁ ବିଷୟରେ ଆମର ଅଙ୍ଗନବାଡ଼ି କର୍ମୀମାନେ ସମ୍ପୂର୍ଣ୍ଣ ଦକ୍ଷତା ଅର୍ଜନ କରିଥିବେ, ଏହା ସମ୍ଭବ ନୁହେଁ। କିନ୍ତୁ ଏ ବିଷୟ ସମ୍ପର୍କରେ ଯେଉଁମାନଙ୍କର ଦକ୍ଷତା ରହିଛି, ସେମାନଙ୍କର ସହାୟତାରେ ଏଭଳି ପୁସ୍ତିକା ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ତ ସେଇ ବିଷୟକୁ ଯଦି ଆମେ ପିଲାମାନଙ୍କ ସହିତ ଆଲୋଚନାର ପ୍ରକ୍ରିୟା ଭିତରକୁ ଆଣିବା, ତାହେଲେ ଆମର ଦକ୍ଷତା ନଥିଲେ ବି ପୁସ୍ତକରେ ଥିବା ଜ୍ଞାନ। ପୁସ୍ତକରେ ଥିବା କଥାବସ୍ତୁ ଆମେ ତାରି ସାହାଯ୍ୟ ନେଇ କିଶୋର କିଶୋରୀମାନଙ୍କୁ ଅଧିକ ସେଥିରେ ଦକ୍ଷ କରିପାରିବା। ମୁଁ ଗୋଟେ ଉଦାହରଣ ଦେବା ପାଇଁ ବି ଚାହିଁବି। ଉଦାହରଣ ସ୍ୱରୂପ, ଆପଣ ଯଦି ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣ ଉପରେ ପିଲାମାନଙ୍କ ପାଇଁ ଏ ବହିର ବ୍ୟବହାର କରିବେ ଏବଂ ଆଲୋଚନା କରିବେ, ତାହେଲେ କ'ଣ କରିପାରିବେ? ଦି ତିନିଟି ଉପାୟ ମୁଁ ଆପଣମାନଙ୍କୁ ପ୍ରସ୍ତାବରେ ରଖୁଛି। ହେଇପାରେ, ସମସ୍ତଙ୍କୁ ଆପଣ ବସେଇବେ ଏବଂ ନିଜେ ବଡ଼ ପାଟିରେ ସେଥିରେ ଥିବା ସମସ୍ତ ବିଷୟ, ଏଥିରେ ଯେମିତି ଲେଖାଯାଇଛି ଏ ବିଷୟ ଗୁଡ଼ିକ, ତାକୁ ବଡ଼ ପାଟିରେ ସମସ୍ତଙ୍କ ଆଗରେ ପଢ଼ିକି ସେମାନଙ୍କୁ ଶୁଣେଇ ପାରିବେ। ଅଥବା ଆପଣ ଯେତିକି ପିଲା ଅଂଶଗ୍ରହଣ କରୁଛନ୍ତି, ବହିଟି ସେମାନଙ୍କ ହାତରେ ଦେବେ ଏବଂ ପ୍ରତ୍ୟେକ ତିନି ଧାଡ଼ି ବା ଚାରି ଧାଡ଼ି ବା ଗୋଟେ ପାରାଗ୍ରାଫ ଗୋଟିଏ ପିଲା ପଢ଼ିବେ, ତାପରେ ଆର ପିଲାଟି ଆର ପାରାଗ୍ରାଫ ପଢ଼ିବ। ଏମିତି ଭାବରେ ସମସ୍ତେ ସାଥୀ ହେଇ ବିଷୟଟିକୁ ପଢ଼ିବେ। ପଢ଼ିଲା ସମୟରେ ଯଦି କୌଣସି ଶବ୍ଦ, ଯଦି କୌଣସି ବାକ୍ୟ ବା ବିଷୟର ଅର୍ଥ ସେମାନେ ବୁଝିପାରୁନାହାନ୍ତି, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲଗେଇ ପାରିବା ଚାର୍ଟ ପେପର ବା ଗୋଟେ ଖାତା, ସେଥିରେ ତାକୁ ସବୁ ଉଲ୍ଲେଖ କରିବା। ଯଦି ଆପଣ ସେଇ ପ୍ରଶ୍ନ ଗୁଡ଼ିକର ବା ସେ ଶବ୍ଦ ଗୁଡ଼ିକର ଉତ୍ତର ନିଜେ ଅଙ୍ଗନବାଡ଼ି କର୍ମୀ ଦେଇପାରୁଛନ୍ତି, ତାହେଲେ ବହୁତ ଭଲ କଥା। ବେଳେ ବେଳେ ସେଇ ଶବ୍ଦ ବା ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମର ଏଇ ସବୁ ପୁସ୍ତିକା ମାନଙ୍କରେ ରହିଛି। ଆପଣ ଏଇ ପୁସ୍ତିକା ଗୁଡ଼ିକୁ ମଧ୍ୟ ସେ ସମୟରେ ଦେଖିପାରିବେ ଏବଂ ସେଇ ପୁସ୍ତିକାରୁ ତାର ଉତ୍ତର ଖୋଜି ପାରିବେ। ଯଦି ଆପଣ ଖୋଜି ପାରୁନାହାନ୍ତି ବା ନିର୍ଦ୍ଦିଷ୍ଟ ଗୋଟେ ଶବ୍ଦର ଅର୍ଥ ବୁଝିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର ସୁପରଭାଇଜର ବା ଆପଣଙ୍କର ସିଡିପିଓଙ୍କର ସହାୟତା ନିଶ୍ଚିତ ନିଅନ୍ତୁ ଏବଂ ପରବର୍ତ୍ତୀ ଅଧିବେଶନରେ ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାନ୍ତୁ। ଏହାଦ୍ୱାରା ଆପଣ ପିଲାମାନଙ୍କର ବିଷୟ ସହିତ ସମ୍ପୃକ୍ତିକୁ ବଢ଼େଇ ପାରିବେ। ଯଦି ଏହା ପରେ ଆପଣ ଆହୁରି ଏ କାମକୁ ଆଗକୁ ନେବା ପାଇଁ ଚାହାନ୍ତି, ତାହେଲେ ହୁଏତ ପ୍ରଶ୍ନ ମଧ୍ୟ, ବିଷୟ ଆଧାରିତ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିପାରିବେ, ଯାହାର ଉତ୍ତର ହଁ ନାଁରେ ହେଇପାରିବ, ଯାହାର ଉତ୍ତର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଶବ୍ଦ ଉଚ୍ଚାରଣରେ ହେଇପାରିବ। ସେଇଭଳି କିଛି ପ୍ରଶ୍ନ ମଧ୍ୟ ଆପଣ ପ୍ରସ୍ତୁତ କରି ପିଲାମାନଙ୍କୁ ପଚାରି ପାରିବେ ବା ପିଲାମାନଙ୍କ ଭିତରେ ମଧ୍ୟ ଆପଣ ଦୁଇଟି ଦଳ କରିଦେଇ ପାରିବେ ଏବଂ ଗୋଟିଏ ଦଳ ଏହାର ସପକ୍ଷରେ ଯୁକ୍ତି କରିପାରିବେ, ଗୋଟେ ଦଳ ଏହାର ବିପକ୍ଷରେ ଯୁକ୍ତି କରିପାରିବେ ବା ଗୋଟିଏ ଦଳ ଆର ଦଳକୁ କୌଣସି ପ୍ରଶ୍ନ ପଚାରି ପାରିବେ, ଆର ଦଳ ତାର ଉତ୍ତର ଦେବେ ବା ଆର ଦଳ ପୁଣି ପ୍ରଶ୍ନ ପଚାରିବେ ଏଇ ଦଳକୁ, ସେମାନେ ତାର ଉତ୍ତର ଦେବେ। ଏଇଭଳି ଭାବରେ ଆମେ ପିଲାମାନଙ୍କର ଏଥିରେ ସହଯୋଗ ନେଇପାରିବା ଏବଂ ବିଷୟ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିପାରିବା। ଏକଥା ମୁଁ କାହିଁକି ଉଲ୍ଲେଖ କରୁଛି ଯେ ମୁଁ ଯେତେବେଳେ ବିଭିନ୍ନ ଜାଗାକୁ ଯାଉଛି ଏବଂ ଅଦ୍ୱିକା ସମ୍ପର୍କରେ ଆଲୋଚନା କରୁଛି ଅଙ୍ଗନବାଡ଼ି କର୍ମୀଙ୍କ ସହିତ, ଯେଉଁ ବିଷୟ ସହିତ ଆମର ଅଙ୍ଗନବାଡ଼ି କର୍ମୀମାନେ ବେଶୀ ଓତପ୍ରୋତ ଭାବରେ ଜଡ଼ିତ, ଯେମିତି ପୋଷଣ, ଯେମିତି ବାଲ୍ୟ ବିବାହ, ସେଗୁଡ଼ିକ ଅଧିକ ମାତ୍ରାରେ ଆଲୋଚନା ହେଉଛି। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ମାସରେ ଯେଉଁ ବିଷୟଟି ରହିଛି, ସେଇ ବିଷୟ ନିଶ୍ଚୟତଃ ଆଲୋଚନା ହେବା କଥା। ଯଦି ଜାନୁଆରୀ ମାସରେ ଥିବା ବିଷୟ ଆଲୋଚନା ନ ହୋଇ ସେହି ସମୟରେ ବି ଆପଣ ଆଲୋଚନା କଲେ ବାଲ୍ୟ ବିବାହ ବା ଡିସେମ୍ବର ମାସରେ ସାକ୍ଷରତା ଉପରେ, ଆମର ଆର୍ଥିକ ସାକ୍ଷରତା ଉପରେ ଆଲୋଚନା ନ କରି ସେହି ସମୟରେ ବି ଆଲୋଚନା କଲେ ବାଲ୍ୟ ବିବାହ, ତାହେଲେ ଏହାର ଅର୍ଥ ପୂରଣ ହେଇପାରିବ ନାହିଁ। ତେଣୁ ଆପଣମାନେ ପ୍ରତ୍ୟେକ ମାସରେ ଥିବା ନିର୍ଦ୍ଧାରିତ ବିଷୟ ଯେପରି ଆଲୋଚନା କରନ୍ତି, ସେ ଦିଗରେ ଯତ୍ନବାନ ହେବେ ବୋଲି ମୋର ଆଶା। ଏହାପରେ ବି ଯଦି କିଛି ଅସୁବିଧା ହବ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏଥିରେ କମେଣ୍ଟରେ ଆପଣ ମଧ୍ୟ ଲେଖିପାରିବେ ଆପଣଙ୍କର ପ୍ରଶ୍ନ। ଆପଣଙ୍କର ଫୋନ ନମ୍ବର ମଧ୍ୟ ଦେଇପାରିଲେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ ଗୋଟେ ସଫଳ ଅଦ୍ୱିକା କାର୍ଯ୍ୟକ୍ରମ କରିବା ଦିଗରେ ଆମେ ସମସ୍ତେ ମିଶିକିରି ତାକୁ ଆଗକୁ ନେଇପାରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।